ୱାର୍ଡ ପୌର ନିର୍ବାଚନ ପ୍ରଚାରରେ ବିଜେଡି ଆଗୁଆ। କଟକ ପୌର ନିର୍ବାଚନ ବିଗୁଲ ବାଜି ପ୍ରାର୍ଥୀ ମଇଦାନରେ ନିଜ ନିଜର ପ୍ରଚାର ପ୍ରସାର ଦୌଡ଼ରେ। 40 ନମ୍ବର ୱାର୍ଡରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥିନୀ ଜୁଲି ବିହାରୀ ଘର ଘର ବୁଲି ଭୋଟରଙ୍କୁ ବୁଝାଇ ସୁଝାଇ ଆଶୀର୍ବାଦ ସାଉଣ୍ଟିବାରେ ଅନ୍ୟ ପ୍ରାର୍ଥିନୀଙ୍କ ଠାରୁ ବହୁ ଆଗରେ। ସେ ଜିତିଲେ ୱାର୍ଡର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି। ମୋ ପରିଚୟଟି ରଖନ୍ତୁ। ନମସ୍କାର, ମୁଁ ଝିଲି ବିହାରୀ, କଟକ ମହାନଗର ନିଗମର 40 ନମ୍ବର ୱାର୍ଡ଼ରୁ କର୍ପୋରେଟର ଇଲେକ୍ସନରେ ମୁଁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ଆଉ ମୋର ଆଶା ଓ ଭରସା, ମୋର ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିବେ ଆଉ ମୋତେ ନିଶ୍ଚିନ୍ତ ବିଜୟୀ ହେବାରେ ସାହାଯ୍ୟ କରିବେ। କାରଣ ମୋର ଛୋଟବେଳୁ ମାନେ ଲୋକଙ୍କର ସେବା କରିବାରେ ବହୁତ ଇଚ୍ଛା ଥିଲା। ମୁଁ ସ୍କୁଲ ଲାଇଫ୍ରେ ବି ହଉ, କେଉଁଠି କ'ଣ ଗାଁ ରାସ୍ତା ସଫା କରିବା, ଯାହା ବି ଆମର ସ୍କୁଲରେ ସାର୍ମାନେ କୁହନ୍ତି, ମୁଁ ସେଥିରେ ଯାଇ ସବୁଥିରେ ଯୋଗ ଦିଏ। କଲେଜ ଲାଇଫ୍ରେ ବି ଆମର ସୋସିଆଲ ୱାର୍କ ଯାହା ହୁଏ, ସେଥିରେ ବି ଯାଇ ଯୋଗ ଦିଏ। ମୋର ଆଗରୁ ବି ବହୁତ ଇଚ୍ଛା ଥିଲା, ମୁଁ କିଛି କାମ କରିବି, ଜନସେବା କରିବି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ମୋତେ ଏ ପଦ ପାଇଁ ଉପଯୁକ୍ତ ଭାବିକି ଟିକେଟ୍ ଦେଇଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞ। ମୁଁ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାକୁ ଯାଉଛି, ଆଉ ଶଙ୍ଖଚିହ୍ନ ତ ସମସ୍ତେ ଜାଣିଛନ୍ତି, ଆମର ନବୀନ ସରକାର ଯାହା ସବୁ କରିଛନ୍ତି, ଆଉ ଆମର ହେଲ୍ଥ କାର୍ଡ଼, ରାସନ କାର୍ଡ଼ ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ପ୍ରକାର ସାହାଯ୍ୟ ଲୋକମାନଙ୍କୁ କରୁଛନ୍ତି। ଲୋକମାନେ ସେଥିରେ ବହୁତ ଉପକୃତ ହୋଇଛନ୍ତି। ଆଉ ମୁଁ ବି ଆମର ପୂର୍ବତନ କର୍ପୋରେଟର ଯିଏ ଥିଲେ, ଏହିସବୁ ଯେତେବେଳେ କରଉଥିଲେ, ଏଇ କାମ ସବୁ, ହେଲ୍ଥ କାର୍ଡ଼, ରାସନ କାର୍ଡ଼, ମୁଁ ତାଙ୍କ ସହିତ ବି ରହିକି ବହୁତ ତାଙ୍କ ସହିତ ସହଯୋଗ କରିଛି। ଆଉ ବର୍ତ୍ତମାନ ଲୋକମାନଙ୍କୁ ବି ସେଇଆ ହିଁ ମୁଁ ପ୍ରତିଶ୍ରୁତି ଦେଉଛି କି ଯଦି ମୁଁ ବିଜୟୀ ହୁଏ ତାଙ୍କ ଆଶୀର୍ବାଦରେ, ତାହେଲେ ମୁଁ ନିଶ୍ଚୟ ତାଙ୍କ ସୁଖ ଦୁଃଖ ବୁଝିବି, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବି। ଆମର ୱାର୍ଡ଼ରେ ଲୋକମାନେ, ମା ଭଉଣୀମାନେ ଯେମିତି ଅସୁବିଧାର କୌଣସି ସମ୍ମୁଖୀନ ନ ହୁଅନ୍ତୁ, ମୁଁ ସେଇଟା ପ୍ରଥମ ମୋର ଲକ୍ଷ୍ୟ। ହଁ, ମୁଁ ପୁରା ମୋର 100ରୁ 100% ମୋର ବିଶ୍ୱାସ, ମୁଁ ନିଶ୍ଚୟ ବିଜୟୀ। ମୁଁ ଏତିକି କହିବି, ସେ ଯେଉଁ ଆଶା ଭରସାରେ ମୋତେ ଛିଡ଼ା କରିଛନ୍ତି, ସେଇ ବିଶ୍ୱାସ ମୋ ଉପରେ ଥାଉ। ଆଉ ମୁଁ ତାଙ୍କରି ଆଶୀର୍ବାଦ ଯଦି ବିଜୟୀ ହେଲି, ନିଶ୍ଚିନ୍ତ ତ ବିଜୟୀ ହେବି। ଆଉ ମୁଁ ତାଙ୍କର ଆଶା ଆଉ ଭରସାକୁ କେବେ ଭାଙ୍ଗିବି ନାହିଁ। ଆଉ ସଦା ସର୍ବଦା ତାଙ୍କ ପାଖେ, ତାଙ୍କ ଘରକୁ ଡୋର୍ ଟୁ ଡୋର୍ ଯିବି, ବୁଲିବି, ତାଙ୍କ ସୁଖ ଦୁଃଖ ବୁଝିବି। କୌଣସି ଯେମିତି ସେମାନେ ଅସୁବିଧାରେ ନ ପଡ଼ନ୍ତୁ। ସେ ସମୟର ସୀମା ନାହିଁ, ଯେକୌଣସି ସମୟରେ ସେ ଆସି ମୋତେ ଅସୁବିଧାର ପଚାରିବେ, ଯେକୌଣସି ଅସୁବିଧା ହଉ, ତାର ସମାଧାନ ନିଶ୍ଚିନ୍ତ ଭାବେ କରିବି। ସଚ୍ଚିଦାନନ୍ଦ ସ୍ୱାଇଁ, ଏ ୱାର୍ଡ଼ର ଜଣେ ଭୋଟର। ଏ ପ୍ରାର୍ଥୀ ଚୟନ କରିବାରେ ଆମର ପୂର୍ବତନ ବିଧାୟକ ପ୍ରକାଶ ପ୍ରଭାତ ଚନ୍ଦ୍ର ବିଶ୍ୱାଳ ଏବଂ ପୂର୍ବତନ କର୍ପୋରେଟରଙ୍କର ଯଥେଷ୍ଟ ସହାୟତା, ଯେଉଁଥିପାଇଁ କି ତାଙ୍କୁ ଏ କ୍ଷେତ୍ରକୁ ଆଣିପାରିଛି। ନବୀନ ବାବୁଙ୍କର ଦୀର୍ଘ 21 ବର୍ଷର ସୁଶାସନ ଫଳରେ ଏବଂ ନାରୀମାନଙ୍କୁ ସେ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇ ଆସିଛନ୍ତି, ତାର ପ୍ରତିଫଳନ ଏ ମହିଳାଙ୍କ ଉପରେ ହେଇଛି। ଏ ଜଣେ ଗୃହିଣୀ ଥାଇ ଯେଉଁଭଳି ଭାବରେ ପୂର୍ବତନ କର୍ପୋରେଟରଙ୍କ ସହିତ ୱାର୍ଡ଼ରେ ବୁଲିକିରି ନାଳ ନର୍ଦ୍ଦମା ସଫା କରିବାରେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବାରେ ଏବଂ ରାସନ କାର୍ଡ଼ ଦେବାରେ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ସେସବୁ ଜିନିଷକୁ ଆଖିରେ ରଖି ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ ତାଙ୍କୁ ଚୟନ କରିଛନ୍ତି ଏବଂ ଏଥିପାଇଁକା ଆମେ ନିଶ୍ଚିତ ତାଙ୍କ ପାଖରେ କୃତଜ୍ଞ। ଏବଂ ଭୋଟର ଭାଇମାନଙ୍କ ପାଖକୁ ଆମେ ଯେତେବେଳେ ଆମେ ଧରିକିରି ଯାଉଛୁ, ସେତେବେଳେ ସେମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ସହିତ ଆମେ ତାକୁ ଜବାବ ରଖୁଛୁ ଯେ ଆପଣମାନଙ୍କ ଶଙ୍ଖ ଚିହ୍ନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଶଙ୍ଖ ଚିହ୍ନରେ ଆପଣ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତକୁ ସୁଦୃଢ଼ କରିବା ସହିତ ଆପଣଙ୍କର ଏକ କର୍ପୋରେଟରକୁ ବିଜୟୀ କଲେ, ସିଏ ଯେମିତି ଆଜି ଆପଣମାନଙ୍କ ପାଖକୁ ସମୟ ସମୟରେ ଆସୁଛି ସବୁବେଳେ, ସେମିତି ସବୁଦିନେ ଆପଣମାନଙ୍କର ସେବାରେ ସେ ନିୟୋଜିତ ହେଇଥିବ ଏବଂ ଆପଣମାନଙ୍କର ୱାର୍ଡ଼ର ସମସ୍ତ ପ୍ରକାର ଉନ୍ନତି କରିବାରେ ସେ ସହାୟକ ହେବ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଟ୍ରେଣ୍ଡ ଚାଲିଛି ନବୀନ ବାବୁଙ୍କର, ତେଣୁ ସେଥିରେ ବିଜୟ ହେବାରେ କୌଣସି ପ୍ରକାର ଦ୍ୱିଧା ନାହିଁ। ତେଣୁ ସମସ୍ତେ ମା ଭଉଣୀମାନଙ୍କ ପ୍ରତି ନବୀନ ବାବୁଙ୍କର ଯେଉଁ ପ୍ରକାର ଅଛି ଏବଂ ଏସ୍ଏଚଜି ଗ୍ରୁପମାନଙ୍କ ପ୍ରତି ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଅଛି, ସେମାନଙ୍କର ସମ୍ପୂର୍ଣ୍ଣ 100% ଭୋଟ ପାଇ ଆମେ ବିଜୟ ହେବୁ, ଏ ଆଶା ଆମର ନିଶ୍ଚିତ। ଆପଣ ଜଣେ ବରିଷ୍ଠ ନାଗରିକ, ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ ପ୍ରାର୍ଥୀଙ୍କ ପାଇଁ? ଆମେ ଯୁବପିଢ଼ି ଏହି ବାର୍ତ୍ତା ଦେବୁ ଯେ ବର୍ତ୍ତମାନ ନବୀନ ସରକାର ଦୀର୍ଘ 21 ବର୍ଷ ଭିତରେ ଯାହା କିଛି କରିଆସିଛି, କେବଳ ଯେ ବାର୍ଦ୍ଧକ୍ୟମାନଙ୍କ, ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ କରିଛି ତା ନୁହେଁ, ଯୁବପିଢ଼ିମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ତଥା ଚାକିରି କ୍ଷେତ୍ରରେ ଉନ୍ନତି ଆଣିବାରେ ଯେଉଁଭଳି ଭାବରେ ସହାୟକ ହେଇଛି। ତେଣୁ ଆଗାମୀ ଦିନରେ ଆହୁରି କିଛି ଯାହା ବାକି ରହିଛି, ସେସବୁ କାର୍ଯ୍ୟ ସମ୍ପାଦନ କରିବାରେ ସେ ନିଶ୍ଚିତ ସକ୍ଷମ ହେବେ। ତେଣୁ ଆପଣମାନେ ନବୀନ ପଟ୍ଟନାୟକ ହାତମୁଠାକୁ ସୁଦୃଢ଼ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।